ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶ ଭାସି ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତୋହିଁ ପଡ଼ି ମୋର ମାଂସ ହାଡ଼। ଏ କଥା କିଏ କହିଥିଲେ ପିଲାମାନେ? ଏ କଥା କହିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳର ମଣି। ଉତ୍କଳ କିଏ? ଉତ୍କଳ ହେଉଛି ଆମ ଓଡ଼ିଶା। ଉତ୍କଳ କାହାକୁ କୁହାଯାଏ? ଆମ ଓଡ଼ିଶାକୁ କୁହାଯାଏ। ଓଡ଼ିଶାର ମଣି, ଉତ୍କଳର ମଣି ଗୋପବନ୍ଧୁ ଦାସ। ସେ କେତେ ମହାନ ଥିଲେ ଜାଣିଛ? ସେ ଏତିକି ମହାନ ଥିଲେ ଯେ ତାଙ୍କ ପୁଅକୁ ମ୍ୟାଲେରିଆ ଜ୍ୱରରେ ଛାଡ଼ିକି କୁଶଭଦ୍ରା ନଦୀର ବନ୍ଧ ଭାଙ୍ଗି ଯାଇଥିଲା। ବନ୍ୟାରେ ଲୋକ ବହୁତ ହନ୍ତସନ୍ତ ହେଉଥିଲେ। ସେତେବେଳେ ତ ଯାନବାହନ, ମୋବାଇଲ, ଖାଦ୍ୟ କିଛି ଏଭଳିଆ ନଥିଲା ନା ହସ୍ପିଟାଲ ବ୍ୟବସ୍ଥା। ସିଏ ତାଙ୍କର କିଛି ସାଥୀମାନଙ୍କ ସହିତ ଶଗଡ଼ରେ ଲଣ୍ଠନ ଆଲୁଅ ଆଉ ଚୁଡ଼ା ଚାଉଳ ନେଇକି ଯାଇଥିଲେ ବାଣ୍ଟିବା ପାଇଁ, ସେବା କରିବା ପାଇଁ। ତାଙ୍କ ପୁଅ ମ୍ୟାଲେରିଆରେ ପଡ଼ିଥିଲା, ସେଇ ଟାଇମ୍ରେ ଗଲେ ଏବଂ ପୁଅ ଚାଲିଗଲା ମଧ୍ୟ। ଚାଲିଗଲା ପରେ ଖବର ଯାଇକି ଯେତେବେଳେ ପହଞ୍ଚିଲା, ଗୋପବନ୍ଧୁ ନିର୍ବାକ ହେଇକି ବସିଗଲେ। ଗୋଟେ ଛୋଟିଆ ଦୁଃଖୀ ପିଲାଟାକୁ, ଗରିବ ପିଲାଟାକୁ କାନ୍ଦି କାନ୍ଦି ଖୁଆଉଥାନ୍ତି, କିନ୍ତୁ ଆଉ ଘରକୁ ଯାଇପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଶୁଣିକି ବି ଯାଇପାରିଲେ ନାହିଁ। ସମାଜ ସେବା ପାଇଁ ବା ଜନକଲ୍ୟାଣ ପାଇଁ, ସଂସାରର କିଛି କର୍ମ କରିବା ପାଇଁ ସେ ଏତେ ତତ୍ପର। କାହିଁକି ତାଙ୍କୁ ଉତ୍କଳମଣି କୁହାଯିବନି? କାହିଁକି ତାଙ୍କୁ ଉପାଧି ଦିଆଯିବନି? ଇଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ସୁଆଣ୍ଡ ଗ୍ରାମକୁ ଯାଇଥିଲୁ ମେ 2025 ମସିହାରେ। ଜୟ ଜଗନ୍ନାଥ।